ଯାଜପୁର ସହରର ଶୀତଳେଶ୍ୱର ନିକଟରେ ଅତ୍ୟାଧୁନିକ ମା ତାରିଣୀ ଜୁଏଲେରୀ ଦୋକାନ ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ସନ୍ଧ୍ୟାରାଣୀ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏ ସୋରୁମ୍ରେ କେବଳ କେଡିଏମ୍ ସୁନା ଭିନ୍ନ ଭିନ୍ନ ଡିଜାଇନ୍ର ମିଳିପାରୁଛି। ରାଜ୍ୟ ବାହାରର କାରିଗରମାନଙ୍କ ଦ୍ୱାରା ଏଠାରେ ମନଲାଖୀ ଗହଣା ଉପଲବ୍ଧ ରହିଛି ବୋଲି ପ୍ରପ୍ରାଇଟର ପ୍ରତାପ ନାୟକ ସୂଚନା ଦେଇଛନ୍ତି। ଉଦ୍ଘାଟନ ଅବସରରେ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅମ୍ପର ସହ ଲଟେରୀର ବ୍ୟବସ୍ଥା ରହିଛି। ଏହି ଉଦ୍ଘାଟନ ଉତ୍ସବରେ ଯାଜପୁର ପୌରାଧ୍ୟକ୍ଷ ରଞ୍ଜନତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ବିଜେଡି ନଗର ସଭାପତି ମନୋଜ ସାହୁଙ୍କ ସମେତ କାଉନସିଲରମାନେ ଉପସ୍ଥିତ ଥିଲେ। ଭଲ ନୂଆ ନୂଆ ଡିଜାଇନ୍ ଅର୍ଣ୍ଣାମେଣ୍ଟ ସବୁ ତାଙ୍କ ପାଇଁ ଉପଲବ୍ଧ ଅଛି। ଆଉ ଗଡ଼ା ମଜୁରୀ 10 ଗ୍ରାମ ଉପରେ 3000 ଟଙ୍କା ଛାଡ଼ ରଖାହେଇଛି। ଆଉ ପ୍ରତି 10 ଗ୍ରାମରେ ଲକି ଡ୍ର କୁପନ୍ ରହିଛି। ପ୍ରଥମ ପ୍ରାଇଜ୍ ହେଉଛି ହୁଣ୍ଡା ଆକ୍ଟିଭା, ଦ୍ୱିତୀୟ ପ୍ରାଇଜ୍ ରହୁଛି ଲର୍ଡ଼ ଏସି, ଦ୍ୱିତୀୟ ପ୍ରାଇଜ୍ ହେଉଛି ଲର୍ଡ଼ ଏସି, ତୃତୀୟ ପ୍ରାଇଜ୍ ହେଉଛି 32-ଇଞ୍ଚିଆ LG TV, ଆଉ ସାନ୍ତନମାଳ ପୁରସ୍କାର ହେଉଛି 5 ମାଇକ୍ରୋ ଓଭନ୍। ଦେଖନ୍ତୁ, ଯାଜପୁରର ଯେଉଁ ଦ୍ରୁତ ବିକାଶ ଘଟିଛି ସେଥିରେ ଆମର ଯାଜପୁରର ଯେଉଁମାନେ ଯୁବ ବ୍ୟବସାୟୀମାନେ ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ। ଆପଣଙ୍କର ଯାଜପୁରରେ ଆଗରୁ ଭଲ ଭଲ ସୋରୁମ୍ ନଥିଲା, ଆଜି ଯେଉଁ ଗଣାର ସୋରୁମ୍ଟି ଦେଖୁଛନ୍ତି ଏଇଟା ଅତ୍ୟାଧୁନିକ ଡିଜାଇନ୍ରେ ହେଇଛି ଏବଂ ଆପଣଙ୍କର ଯେତେ ଲାଟେଷ୍ଟ ମଡ଼େଲର ଆପଣଙ୍କର ଅର୍ଣ୍ଣାମେଣ୍ଟ ସବୁ ଏଠି ଦେଖୁଛନ୍ତି ଆପଣ, ସେମାନେ ଆଣିକି ତାକୁ ଲୋକଙ୍କ ପାଇଁ ରଖିଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଶୁଭ ସଂକେତ ଯାଜପୁରବାସୀଙ୍କ ପାଇଁ ଯେ ଆମେ ଆଉ କଟକ ଭୁବନେଶ୍ୱର ଉପରେ ନିର୍ଭର କରିବାନି, ସେମ୍ ପ୍ରାଇସ୍ରେ ସେମ୍ ଭଲ ଭଲ ଡିଜାଇନ୍ ଆମେ ଏଇଠି ପାଇବା ଏବଂ ଭଲ ରେଟ୍ରେ ପାଇବା। ଆଉ ମା ତାରିଣୀ ଜୁଏଲର୍ସର ଶୁଭକାମନା ଆମେ କରୁଛୁ ଏବଂ ତାଙ୍କର ବ୍ୟବସାୟରେ ସେମାନେ ଉନ୍ନତି କରନ୍ତୁ ଏବଂ ଯାଜପୁରବାସୀଙ୍କୁ ଭଲ ସେବା ଦିଅନ୍ତୁ। ଆଜି ଆମେ ତାଙ୍କର ଏହି ଉଦ୍ଘାଟନ ଉତ୍ସବରେ ଆମେ ଏତିକି ଆଶା କରିବା। ଯାଜପୁରର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।